सकाळୁ फ्रेश ହେଇ ଆସିଥିଲି ପୁପୁନକୁ ବ୍ରସ୍ କରିବା ପାଇଁ। ପୁପୁନର କି ମୁହଁ ଦେଖି ପାରୁଛନ୍ତି ତ ବ୍ରସ୍ ନ କରିବା ପାଇଁ। ତାପରେ ତା ଖାଇବା ରେଡ଼ି କରିଥିଲି। ମୋ ଭଳିଆ କିଏ ଖାଇବାକୁ ଏମିତି ପାଣି ଉପରେ ରଖିକି ଥଣ୍ଡା କରନ୍ତି ମୋତେ ନିହାତି କହିବେ। କିନ୍ତୁ ପୁପୁନର ଏତେ ମୁଡ୍ ଅଫ୍ ଯେ ମୁଁ ଖାଇବିନି, ମୁଁ ବାହାରକୁ ବୁଲିବାକୁ ଯିବି। କିନ୍ତୁ ଯେହେତୁ ମୋ ଦେହ ଖରାପ ଥିଲା ତ ମୁଁ ଲେଟ୍‌ରେ ଉଠିଥିଲି, ତ ସେଥିପାଇଁ ପୁପୁନକୁ ମୁଁ ବାହାରକୁ ନେଇ ପାରିନଥିଲି। ଆପଣମାନେ ଏବେ ବି ଜାଣିପାରୁଥିବେ ମୋ ଭଏସ୍ ଶୁଣିକି ଯେ ମୋ ଦେହ କେତେ ଖରାପ ଅଛି। ସେଥିପାଇଁ ମୁଁ ଗୋଟେ ହର୍ବାଲ ଡ୍ରିଙ୍କ ବନେଇ ନିଜେ ପିଇଲି। ଏତେ ଦେହ ଖରାପ ଲାଗୁଥିଲା ଯେ ମୁଁ ଘର କାମ ବି କିଛି କରିପାରୁନଥିଲି କି ଲଞ୍ଚ ବି ବନେଇ ପାରୁନଥିଲି। କିନ୍ତୁ ନିଜ କାମ କିଛି କର କି ନ କର, ଛୁଆଙ୍କ କାମ କିଛି ରଖିବାର ନାହିଁ। ଛୁଆଙ୍କ କାମ ହବ ହିଁ ହବ। ଯେମିତି ଡେଲି ରୋଟିନ୍ ତାଙ୍କର, ତାଙ୍କ ରୋଟିନ୍ ଯେମିତି କିଛି ବି ମିସ୍ ନ ହୁଏ। ତ ଯେତେ ବି ଖରାପ ଲାଗୁଥିଲା ନା କାହିଁକି ଦେହ, ନିଜକୁ ଷ୍ଟ୍ରଙ୍ଗ କରି ପୁପୁନର ସବୁ କାମ ସାରିଥିଲି। ତାପରେ ତାକୁ ରେଡ଼ି କରେଇଥିଲି। ତାକୁ ଖୁଆଇକି ତାକୁ ଶୁଆଇବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ତାର ହରକତ ଅଲଗା ପ୍ରକାର। ସିଏ ଚାହୁଁଥିଲା ଯେ ତା ସାଙ୍ଗରେ ଖେଳିବା ପାଇଁ। କିନ୍ତୁ ମୋ ସାଙ୍ଗରେ ପେସେନ୍ସ ନଥିଲା। ତାକୁ ମୁଁ ତା ସାଙ୍ଗରେ ବସିକି ତାକୁ ଖେଳି ପାରିବି। ଏଠି ପୁପୁନ କହୁଛି ଦେଖ ମାମା ଏ ଜୟ ଜଗନ୍ନାଥ, ଏଠି ପ୍ରେମ ମହାରାଜ, ଦୀପକ। ସେ କ'ଣ କହୁଛି ଆପଣମାନେ ନିଜେ ଶୁଣନ୍ତୁ। ଆଉ ଆମର ପ୍ରେମ ମହାରାଜ କୋଉଠି ଅଛନ୍ତି? ପ୍ରେମ ମହାରାଜ ତାର କିନ୍ତୁ ଗୋଟେ ଭଲ ଆଦତ, ସେ ଗାଧେଇକି ଆସୁ କି ନହେଲେ କୁଆଡ଼େ ଯାଉ, ଯାହା ବି ହଉ, ସିଏ ନିଜେ ହାତ ଠାରିବ ଯେ ମାମା ମାନେ ଚାଲ ମୁଣ୍ଡିଆ ମାରିବା, ଯେ ଜୟ ଶ୍ରୀରାମ ହଉ, ଜୟ ଜଗନ୍ନାଥ। ମୋତେ ତାର ସେଇ ଗୁଣ ବହୁତ ଭଲ ଲାଗେ। ତାକୁ ତାପରେ ଶୁଆଇ ଦେଇଥିଲି, ମୁଁ ବି ରେଷ୍ଟ ନେଇଥିଲି। ଇଭିନିଂରେ ଏତେ ଭଲ ଲାଗୁନଥିଲା ଯେ ମୁଁ ଆସି ବସିଥିଲି, ତ ବାବୁନ ଆଉ ପୁପୁନ 2 ଜଣ ଆସି ପହଞ୍ଚିଲେ। ମୋତେ ପଚାରିଲେ କ'ଣ ହେଇଛି? ମୁଁ କହିଲି କ'ଣ ହେଇଛି, ଦେହ ଖରାପ। ତ ସେମାନେ ନିଜେ ଜାଣି ହିଁ ପାରିଲେ। ତ ବାବୁନ କହିଲେ ଚାଲ ବାହାରକୁ ଯିବା, ବାହାରକୁ ଗଲେ ଟିକେ ଫ୍ରେଶ୍ ଲାଗିବ, ଫ୍ରେଶ୍ ଏୟାର ନେଇକି ଆସିବୁ। ମୁଁ ବି ଭାବିଲି ହଁ ସେଇଟା ବି ଠିକ୍ କଥା। ପୁପୁନ ବି ବହୁତ ଦିନ ହେଲା ଯାଇନି ବାହାରକୁ, ତ ସେଥିପାଇଁ ଆମେ ସବୁ ବାହାରି ଗଲୁ ଟିକେ ବାହାରେ ଫ୍ରେଶ୍ ଏୟାର ନେଇକି ଆସିବା ପାଇଁ। ତ ପୁପୁନକୁ ଏଠି ମୁଁ ଚପଲ ପିନ୍ଧଉଛି, ସିଏ ଚପଲ ପିନ୍ଧିବା ମୁଡ୍‌ରେ ହିଁ ନାହିଁ। କେମିତି ଶୀଘ୍ର ଶୀଘ୍ର ଚାଲ। ଦେଖନ୍ତୁ ସିଏ ତାର ଆଗେ ଆଗେ ଚାଲିଲାଣି, ଆମେ ପଛକେ ଯାଇନୁ, ସିଏ ତାର ଯାଇକି ଗେଟ୍ ପାଖରେ ପହଞ୍ଚି ସାରିଲାଣି ଅଲରେଡି। ତାପରେ ପଛକୁ ଅନେଇ ଦେଖୁଛି ଯେ ସମସ୍ତେ ଆସିଲେ ନା ରହିଗଲେ କିଏ। ତ ଏମିତି ହିଁ ଆମେ ବାହାରିଲୁ। ଗଲାବେଳେ ସବୁବେଳେ ତାର ବାଏ ବାଏ, ଜୟ ଶ୍ରୀରାମ ସେଗୁଡ଼ାକ ସେ ନିହାତି କହିବ। ଆଉ ପୁଣି ପଛରେ ଦେଖୁଛି ତା ବାବା ଆସୁଛନ୍ତି ନା ନାହିଁ। ଆଉ ଗାଡ଼ି ଷ୍ଟାର୍ଟ ହଉ କି ନ ହଉ ତାକୁ ଆଗ ଚଢ଼େଇ ଦିଅ। ଆଉ ସେ ଜାଣିଛି ଏ ବେଲ୍ଟରେ ମୋତେ ବସାନ୍ତି, ତେଣୁକରି ସେ ଯିବା ପୂର୍ବରୁ ଆମକୁ 2ଟା ଡିରେକ୍ସନ ସବୁବେଳେ ଦିଏ, ହେଲମେଟ୍ ଆଉ ତା ବେଲ୍ଟ। ସବୁବେଳେ ଦେଖେଇବ ଏଇ 2ଟା ତମେ ଧରିଛ ନା ନାହିଁ। ଯଦି କୌଣସି ଗୋଟିଏ ଜିନିଷ ଆମେ ଛାଡ଼ି ଦେଇଥିବୁ, ସେ ଜାଣିବ ଯେ ଆମେ ତାହେଲେ କୁଆଡ଼େ ଯାଉନୁ। ଗଲୁ ମାନେ 3-4 ଦିନ ହେଲା ଏତେ ବର୍ଷା ହେଇଥିଲା, ମାନେ କ'ଣ କହିବି, ମାନେ ଆପଣମାନେ ନିହାତି ଜାଣିଥିବେ ଏବେ ତ ଚାଲିଛି ରେନି ସିଜିନଟା। ଏତେ ବର୍ଷା ହେଇଥିଲା, ଆମେ ବାହାରକୁ ବି ବାହାରି ପାରିନଥିଲୁ କି କୁଆଡ଼େ ଯାଇ ବି ପାରିନଥିଲୁ। ଏଇ ଏନଭାରମେଣ୍ଟ ଏମିତି ଥିଲା ଯେ ସମସ୍ତଙ୍କୁ ବି ଥଣ୍ଡା ଜ୍ୱର ହେଇଯାଇଥିଲା। ତ ଏତେ ଦିନ ପରେ ଆମେ ବାହାରକୁ ବାହାରିଛୁ, ମୋତେ ଯେମିତି ଲାଗୁଛି ବହୁତ ବର୍ଷ ପରେ ମୁଁ ବାହାରିଛି। ଏଠି ବାଟରେ ଯାଉ ଗୋଟେ ସିଦ୍ଧିବିନାୟକ ମନ୍ଦିର ପଡ଼ିଲା, ଯୋଉଠି ଯଜ୍ଞ ହଉଥିଲା। ସେଠି ରହିକି ଟିକେ ଦର୍ଶନ କଲୁ, ଯୋଉଠି ଭଲ ଲାଗିଲା। ତାପରେ ମୁଁ ବାବୁନଙ୍କୁ କହିଥିଲି ତମେ ଯାହା କରୁଛ ନା ନାହିଁ, ମୋ ପାଇଁ ଆଗ ଗୋଟେ ଚାହା ଆଣ, ତାପରେ ଯାଇକି ମୁଁ ଯୁଆଡ଼େ ଯିବା କଥା ଯିବି। ତ ବାବୁନ ଯାଇଥିଲେ ମୋ ପାଇଁ ଚାହା ଆଣିବା ପାଇଁ। କ'ଣ ଚାହା ସାଙ୍ଗରେ ବିସ୍କିଟ୍? ତା ସାଙ୍ଗରେ ବିସ୍କିଟ୍ ତମେ ଟିକେ ଖାଇବ ନା? ମୋତେ ତ କେବଳ ଚାହା ହିଁ ଦରକାର, ବିସ୍କିଟ୍ ତ ତମମାନଙ୍କର। ପୁପୁନ ଖାଇବ? ଆପଣମାନେ ଦେଖୁଥିବେ ନିହାତି ଯେ ବାବୁନଙ୍କ ହାତରେ ଗୋଟିଏ ଚାହା ଅଛି। କ'ଣ ପାଇଁ ନା ବାବୁନ ଚାହା ପିଅନ୍ତିନି, ମୁଁ ହିଁ କେବଳ ଟିକେ ଚାହା ପିଏ। କିନ୍ତୁ ଯେହେତୁ ସେ ପିଅନ୍ତିନି ତ ରେଗୁଲାର ବେସିସ୍‌ରେ ମୁଁ ବି ପିଏନି। ଯେହେତୁ ଦେହଟା ଖରାପ ଅଛି ସେଥିପାଇଁ ମୁଁ ପିଉଛି। କିନ୍ତୁ ବାବୁନ ନିଜେ ଚାହା ପିଅନ୍ତିନି କି କିଏ ପିଇଲେ ବି ତାକୁ ବି ସପୋର୍ଟ କରନ୍ତିନି। ତାଙ୍କର କେବେ କେବେ କଫି ହେଇଗଲେ ବାସ୍ ସରିଲା। ଆଜି ଆମକୁ ଆଣିଛ ମାର୍କେଟ, କ'ଣ ଖାଇବାକୁ ଦେବ? ତମେ ଯାହା କହିବ। ପୁପୁନ କ'ଣ ଖାଇବା ଆଜି କହ? ଗୋଟେ ବଡ଼ ଲିଷ୍ଟ ହବ ଦବ। ଝିଅମାନେ ବାହାରକୁ ଗଲେ ତାଙ୍କୁ କ'ଣ ଖାଇବାକୁ ପଚାରନ୍ତି ତ ନିହାତି ଆଗ ଆସିବ ଚଟପଟା। ଆଉ ଉପର ସେ ପୁଣି ଯଦି ଦେହ ଖରାପ ଥିବ ତ ତାହେଲେ ଆଉ କୁହନ୍ତୁ ହିଁ ନାହିଁ, କେବଳ ଚଟପଟା ହିଁ ଇଚ୍ଛା ହବ। ଆମେ ଦେଖୁ ଦେଖୁ ଆସି ପହଞ୍ଚି ଯାଇଥିଲୁ ଲିଙ୍ଗରାଜ ଟେମ୍ପୁଲରେ। ଆପଣମାନେ ବି ଦେଖିପାରୁଥିବେ ସେ ଜାଗା। ତ ଯେହେତୁ ଆମେ ଭିତରକୁ ଠାକୁରଙ୍କୁ ଦର୍ଶନ କରିବାର ଯିବାର ନଥିଲା, ତ ସେଥିପାଇଁ ଆମେ ବାହାରୁ ମୁଣ୍ଡିଆ ମାରି ଦେଇଥିଲୁ। ଲିଙ୍ଗରାଜ ଟେମ୍ପୁଲ ତା ସରାଉଣ୍ଡିଂ ଏତେ ବଡ଼, ଆପଣମାନେ ଯାଇଥିଲେ ନିହାତି ଦେଖିଥିବେ। ବହୁତ ହି ଭଲ ଲାଗେ। କ'ଣ ମାନେ ସେଠି ଏତେ ଲୋକ, ଏତେ ଛୋଟ ଛୁଆ, କିଏ ସବୁ ଖେଳୁଥାନ୍ତି, ଜଗିଂ କରୁଥାନ୍ତି, ସାଇକ୍ଲିଂ କରୁଥାନ୍ତି।
ଏତେ ଭଲ ଲାଗେ ସେ ଜାଗାଟା, ସେଥିପାଇଁ ମୁଁ ପୁପୁନକୁ ପ୍ରାୟତଃ ସେଇଠିକି ନେଇକି ଯାଏ। ପାର୍କ ଅପେକ୍ଷା ସେ ସେଠି ବେଶୀ ଏନ୍ଜୟ କରେ। ଆଉ ଗୋଟେ ମନ୍ଦିର ସରାଉଣ୍ଡିଂରେ ବସିଲେ ବି ଗୋଟେ ନିଜକୁ ଶାନ୍ତି ମିଳେ। ତ ସେଥିପାଇଁ ଆମେ ଯେତେବେଳେ ବି ଚେଷ୍ଟା କରୁ ଯୁଆଡ଼େ ଯିବା ପାଇଁ, ଆମେ କିନ୍ତୁ ପୁପୁନକୁ ଟାଇମ୍ ଦେଲେ ସେଠିକି ହିଁ ନେଇକି ଯାଉ। ସେ ଚାଲି ଚାଲି ଥକି ଯାଇଛି, ସେଥିପାଇଁ ତା ବାପା ତାକୁ ତ ପାଣି ପିଆଇ ଦେଉଛନ୍ତି ଆଉ ତାକୁ ଟିକେ ମସ୍ତି କରୁଛନ୍ତି ତା ସାଙ୍ଗରେ, କିନ୍ତୁ ତାର ଏକା ଜିଦି ମୋତେ ତଳେ ଛାଡ଼ିଦିଅ। ଆଉ ଗୋଟେ କଥା, ପୁପୁନ ତା ବାପାକୁ ବହୁତ ଭଲ ପାଏ। ମୁଁ ଜାଣିନି ଏଇଟା ଆକ୍ଚୁଆଲି ମୋ ସାଙ୍ଗରେ ଘଟୁଛି କି ସବୁ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ। ଆପଣମାନେ ଜଜ୍ କରିଥିବେ, ଆଗରୁ ଥିଲା ଝିଅମାନେ ଟିକେ ବାପାଙ୍କୁ ବେଶୀ ଭଲ ପାଆନ୍ତି, ପୁଅମାନେ ଟିକେ ମାଆକୁ। କିନ୍ତୁ ଆଜିକା ଡେଟ୍ରେ ମୋତେ ଲାଗୁଛି ସବୁ ଛୁଆ ବାପାଙ୍କୁ ହିଁ ବେଶୀ ଭଲ ପାଆନ୍ତି। ଏଇଟା କେତେ ଦୂର ଠିକ୍ କି ଭୁଲ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଭାବୁଛି ବୋଧେ ଆଜିକାଲି ଛୁଆ ଟିକେ ବେଶୀ ବାପାଙ୍କ ସାଙ୍ଗେ ଆଟାଚମେଣ୍ଟ ହେଇଯାଉଛନ୍ତି। ଆଉ ବାପାମାନେ ବି ଏବେ ଛୁଆମାନଙ୍କର ବହୁତ କାମ କରୁଛନ୍ତି, ଯେଉଁଟାକି ଆମ ବାପାମାନଙ୍କ କ୍ଷେତ୍ରରେ ସେଇ ଜିନିଷଟା ହେଇପାରୁନଥିଲା। ଆଇ ହୋପ୍ ମୁଁ ସେ ଯେଉଁଟା ଭାବୁଛି ସେଇଟା ଠିକ୍ ବୋଧେ ଭାବୁଛି। ସେଠି ଗୋଟେ କୁନି ଝିଅଟେ ବି ଦେଖା ହେଇଯାଇଥିଲା, ଯେଉଁଟାକି ପୁପୁନ ସାଙ୍ଗରେ ସେ ବହୁତ ମସ୍ତି କଲା। ଆଉ ପୁପୁନର ବି ମାଇଣ୍ଡ ଡାଇଭର୍ଟ ହେଇଗଲା, ସିଏ ବି ତା ସାଙ୍ଗେ ବହୁତ ଖେଳିଲା। ତାର ଏଇ ସେ ଝିଅ ସାଙ୍ଗରେ ଖେଳିବାଟା ଗୋଟେ ଯେଉଁ ବଣ୍ଡିଙ୍ଗ ଭଲ ଲାଗିଲା। ଆଉ ମୁଁ ବି ବୋଧେ ଭାବୁଛି ତ ଛୁଆଙ୍କୁ ବି ସେଇ ସବୁ ଜିନିଷ ବି ଶିଖେଇବା ଦରକାର, ଯେ କିଛି କିଏ ଛୋଟ ବଡ଼ ଧନୀ ଗରିବ ଏମିତି କିଛି ନଥାନ୍ତି, ସମସ୍ତେ ସମାନ। ଜାତି ହିଁ ଗୋଟେ, ଯିଏକି ମଣିଷ ଜାତି। ତ ଆମେ ଯଦି ଏଇ ଡିଫରେନ୍ସଟା ତାକୁ ନ ଜଣେଇଥିବା ନା, ତ ସେ ସବୁ ଜାଗାରେ ଠିକ୍ ଖାପ ଖାଇ ଚଳିପାରିବ। ଯଦି ଆମେ ଦେଖିବା ସିଏ ଅପରିଷ୍କାର ଇଏ ପରିଷ୍କାର, ସିଏ ଛୋଟ ମୁଁ ଗରିବ, ସିଏ ଧନୀ ସିଏ ଉଚ୍ଚ ମୁଁ ନୀଚ, ଏଇ ଟାଇପ୍ର ଯଦି ଦେଖିବା ନା, ତ ସବୁ ଜାଗାରେ ଆଉ କେହି ସଫର ହେବେନି, ନିଜେ ହିଁ ସଫର ହେବେ। ଦେଖନ୍ତୁ ପୁପୁନ ଏବେ ଟ୍ରାଇପୋଡ୍ ଧରିକି ସିଏ ବାହାରିଛି ଆମ ଫଟୋ ଉଠେଇବା ପାଇଁ। ଏମିତି ସେ ଛୋଟ ଝିଅ ସାଙ୍ଗରେ ତାର ବହୁତ ଭଲ ବଣ୍ଡିଙ୍ଗ ହେଇଗଲା। ତାକୁ ଆଣିକି ତା ବାବା ଚକୋଲେଟ୍ ଦେଲେ, ବିସ୍କିଟ୍ ଦେଲେ, ସିଏ ତାକୁ ଦଉଛି ସେ ଝିଅକୁ, ଆଉ କହୁଛି ମୁଁ ବି ନେବି କହିକି। ତାପରେ ଏତେ ଦେହ ଖରାପ ପୁଣି ଲାଗୁଥିଲା, ମୋ ଭଏସ୍ ଓପନ୍ ହିଁ ହେଇପାରୁନଥିଲା। ତ ମୁଁ ବାବୁନୁଙ୍କୁ କହିଥିଲି ଯେ ମୋତେ ଆଉ ଗୋଟେ ଚାହା ଦରକାର। ସେଠି ଲେମନ୍ ଟି ମିଳୁଥିଲା, ତ ଲେମନ୍ ଟି ପିଇକି ଆମେ ଚାଲି ଆସିଥିଲୁ। ଯେଉଁମାନେ ଲିଙ୍ଗରାଜ ମନ୍ଦିର ଯାଇଛନ୍ତି ସେମାନେ ଜାଣିପାରୁଥିବେ, ସେଠି ଗୋଟେ ମହାକାଳୀଙ୍କ ମନ୍ଦିର ଅଛି, ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ତଳେ। ଯଦି ବି କେହି ନ ଯାଇଛନ୍ତି, ଯେତେବେଳେ ବି ଯିବେ ନିହାତି ଦେଖିବେ। ଏମିତି ଚାହୁଁଛୁ ସନ୍ଧ୍ୟା ହେଇଥିଲା, ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ମାର୍କେଟରେ। ସେଠି ବାବୁନ ଟିକେ ଇଚ୍ଛା କରିଥିଲେ ଛେନା ଖାଇବା ପାଇଁ, ଯେଉଁଟାକି ପୁପୁନ ଦେଖି ବହୁତ କାନ୍ଦିଥିଲା। ମୁଁ ଏମିତିରେ ବି ପୁପୁନକୁ ବାହାର ଜିନିଷ ଖାଇବାକୁ ଦିଏନି, କିନ୍ତୁ ସେ ଏତେ କାନ୍ଦିଲା ଯେ ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ସ୍ପୁନ୍ ଛେନା ତ ଗୋଟେ ସ୍ପୁନ୍ ଛେନା ଦେଇଦେଇଛି। ତାପରେ ମୁଁ ଆସି ଚାଟ୍ ଖାଇଥିଲି। ବାସ୍ ଦେହ ତ ଖରାପ, ତ ଚାଟ୍ ଖାଇଥିଲି। ତାପରେ ତ ଆମର ଯାହା ହେଲା ଆପଣମାନଙ୍କୁ କ'ଣ କହିବି ଆଉ, ମାନେ ଆମ ଆଖିରୁ ନିଦ ହିଁ ହଜିଯାଇଛି। ଆଉ ଆମେ ଭିଡ଼ିଓ କ'ଣ କରିବୁ, ଯେତେବେଳେ ଛୁଆ ଉପରକୁ ବିପଦ ଆସେ ନା, ମା ବାପା ମାନେ ଭିଡ଼ିଓ କ'ଣ ସବୁ ଜିନିଷ ମୁଣ୍ଡରୁ ପଳେଇଥାଏ। ଆମେ କେମିତି ସେ ରାତି କଟେଇଛି, ଆମ ସାଙ୍ଗରେ କ'ଣ ହେଇଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ରହୁଛି, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଶ୍ରୀରାମ।